ଛୋଟବେଳେ ଆମେ ବହୁତ ଥର ଶୁଣିଛନ୍ତି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏଠି ଆମେ ଦୁଇଟା ଜିନିଷ ଜାଣିବା, ବିଦ୍ୟା କ'ଣ, ଅବିଦ୍ୟା କ'ଣ। ଗୋଟେ ଛୁଆ ଯେତେବେଳେ ସଂସାରରେ ଜନ୍ମ ହେଉଛି, ତାକୁ ଆଗକୁ ବଞ୍ଚିବାର ଅଛି, ବଢ଼ିବାର ଅଛି, ତା'ର ଆବଶ୍ୟକତା ବି ଅଛି। ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଆଉ ସଂସାରରେ ରହିବା ପାଇଁ ତୁମକୁ ଯେଉଁ କୌଳିକ ବୃତ୍ତି ଶିଖିବାକୁ ପଡ଼ିବ, ଯେଉଁ କୁଶଳ ଶିଖିବାକୁ ପଡ଼ିବ, ଯେଉଁଟା ତୁମକୁ ବିଦ୍ୟାଳୟରୁ ନେଇକି ତୁମର କଲେଜ ପର୍ଯ୍ୟନ୍ତ ଦିଆଯାଉଛି ତ, ବା ଯେଉଁଟାକୁ ଫର୍ମାଲ୍ ଏଜୁକେସନ୍ ବୋଲି ଆମେ କହୁଛନ୍ତି, ତାକୁ ତୁମେ ଅବିଦ୍ୟା ବୋଲି ଜାଣିବ। ବିଦ୍ୟା କ'ଣ? ବିଦ୍ୟା ହେଉଛି ଯିଏ ଅବିଦ୍ୟାକୁ ଜାଣିବ ବା କିଏ ସେଇଟା ତୁମେ ନିଜ ବିଷୟରେ ଜାଣିବାଟାକୁ ବିଦ୍ୟା ବୋଲି କୁହାଯିବ। ତୁମେ ପ୍ରଥମେ ନିଜ ବିଷୟରେ ଜାଣିଲେ ହିଁ ତୁମେ ଜାଣିପାରିବ ଯେ ତୁମର ଆବଶ୍ୟକତା କ'ଣ। ଦୁଇଟି ଜିନିଷ, ବିଦ୍ୟା ଓ ଅବିଦ୍ୟା, କାହାକୁ ଗୋଟିଏକୁ ଜାଣିକି ତୁମେ ସଂସାରରେ ଚଳିପାରିବନି। ଯଦି କେବଳ ଅବିଦ୍ୟା ଜାଣିବ, କେବଳ ବୃତ୍ତି ଶିଖିବ, ତ ତୁମେ ସଂସାରରେ ବଞ୍ଚିବ ତ ନିଶ୍ଚୟ, କିନ୍ତୁ ଦୁଃଖ ପାଇବ। ଯଦି ବିଦ୍ୟାକୁ ଜାଣିବ, ଯେ ନିଜ ବିଷୟରେ ଜାଣିବ, ତାହେଲେ ତୁମେ ଜାଣିପାରିବ ଯେ ମୋତେ କେତେ ଆମାଉଣ୍ଟର ଅବିଦ୍ୟା ଜାଣିବାର ଅଛି କି ମୁଁ ସେ ଅବିଦ୍ୟା ଯେଉଁ ଶିଖିଲି, ଯେଉଁ କୌଳିକ ବୃତ୍ତି ଶିଖିଲି, ଯେଉଁ ଫର୍ମାଲ୍ ଏଜୁକେସନ୍ ପାଇଲି, ତାକୁ ମୁଁ କେମିତି ବ୍ୟବହାର କରିବି। ତେଣୁ ବିଦ୍ୟା ଅବିଦ୍ୟା ଦୁଇଟା ଯାକ ଜିନିଷକୁ ଭଲ ଭାବରେ ଜାଣିଲେ ଜୀବନରେ ଶାନ୍ତିରେ ବଞ୍ଚିପାରିବ।